ଆପଣ ମାନେ ଟିକେ ଆଗରୁ ଶୁଣୁଥିଲେ ଭାରତୀୟ ଜନତା ପାର୍ଟି ଦଳର ଉପନେତା ମୋହନ ବାବୁ ମଧ୍ୟ କିଛି ଟିପ୍ପଣୀ ଦେଉଥିଲେ। ମୁଁ ଆପଣଙ୍କ ଜରିଆରେ ବିନମ୍ରତା ସହ ପଚାରିବା ପାଇଁ ଚାହୁଁଛି, ଯେତକ ଭାରତୀୟ ଜନତା ପାର୍ଟିର ଏମ୍ଏଲ୍ଏ ଅଛନ୍ତି ସେ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ପଚାରନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ତାଙ୍କ କନ୍ଷ୍ଟିଚୁଏନ୍ସିକୁ ଗଲାପରେ ବା ତାଙ୍କ ଜିଲ୍ଲାକୁ ଗଲାପରେ ଅଞ୍ଚଳର ସମସ୍ୟା ସମାଧାନ ହୋଇଛି କି ନାହିଁ। ମୋ ପାଖରେ ପ୍ରାପ୍ୟ ଖବର ଅନୁଯାୟୀ ପ୍ରାୟତଃ ଲୋକଙ୍କ ମତ ହେଉଛି, ବିରୋଧୀ ଦଳ ଲୋକଙ୍କ ମତ ହେଉଛି, ଯାହା ହେଉ ବହୁତ ଦିନ କାମ ପଡ଼ିଥିଲା, ହୋଇପାରୁନଥିଲା, କାମ ହୋଇଗଲା, କିନ୍ତୁ ଯେହେତୁ ଆମେ ଅଲଗା ଦଳରେ ଅଛୁ କହିବାଟା ସମ୍ମୁଖୀନ ନୁହେଁ, ଯେହେତୁ ରାଜନୀତିକ କଥାଟା ଅଛି। ତା ଦେହରେ ବି ଯଦି ମାନ୍ୟବର ବିଧାୟକମାନେ ନିଜେ ହୃଦୟଙ୍ଗମ କରୁନାହାନ୍ତି ତାହେଲେ ସେ ସ୍ପଷ୍ଟ କହିଦିଅନ୍ତୁ ତାଙ୍କ ନିର୍ବାଚନ ମଣ୍ଡଳୀ କାମ ଦରକାର ନାହିଁ। ସର୍ବଶେଷରେ କଥାଟା କ'ଣ, ଆମେ କାହା ପାଇଁ ଏଠି ଆଇଛୁ, ଲୋକଙ୍କର ଉନ୍ନତି ପାଇଁ ଆଇଛୁ, ଲୋକଙ୍କ ସୁବିଧା ପାଇଁ ଆସୁଛୁ, ଯେ ଯାହା ଅଞ୍ଚଳର ପ୍ରଗତି ପାଇଁ ଆସୁଛୁ। ଯଦି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ତଳକୁ ଯାଏ, ଯେଉଁଟାକି ଆମର ସରକାରଙ୍କର 5G ଟ୍ରାନ୍ସଫର୍ମେସନ୍ ଗୋଟେ ଅଭିନବ ଉପାୟ କି ସର୍ବୋଚ୍ଚ ଦପ୍ତର ଲୋକଙ୍କ ପାଖକୁ ଯିବେ, ତା ଦ୍ୱାରା ଯଦି ବିରୋଧୀ ଦଳ ନେତାମାନେ ଭାବୁଛନ୍ତି ବା ସଦସ୍ୟମାନେ ଭାବୁଛନ୍ତି କି ଏଇଟା ଠିକ୍ ନୁହେଁ, ତାହେଲେ ସେ ଲିଖିତ ଆକାର ଦେଇଦିଅନ୍ତୁ କି ତାଙ୍କ ନିର୍ବାଚନ ମଣ୍ଡଳୀର ଡେଭଲପମେଣ୍ଟ ଦରକାର ନାହିଁ। କି ମୁଁ ମଧ୍ୟ 4 ଥର ବିଧାୟକ, ଅନେକ କାମ ଅଛି ଯେଉଁଟା ଆମେ ବି ବହୁତ ଚେଷ୍ଟା କଲେ ହୁଏ ନାହିଁ, ଯଦି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଇଣ୍ଟରଭ୍ୟୁ କରେ ସେ କାମ ତ୍ୱରାନ୍ୱିତ ହେବାର ଆଶାଟା ବଢ଼ିଯାଏ, ଲୋକଙ୍କ ମଧ୍ୟରେ ମଧ୍ୟ ବିଶ୍ୱାସଟା ସଞ୍ଚାର ହୁଏ। ତ ଜନସାଧାରଣଙ୍କ ପାଇଁ କାମ ନିର୍ବାଚନ ମଣ୍ଡଳୀ ୱାଇଜ୍ ବିଭିନ୍ନ ପ୍ରକଳ୍ପର ଯେଉଁଟା ଦୀର୍ଘଦିନ ହେଲା ହୋଇପାରୁନଥିଲା ତା'ର କାମ ସମ୍ପୂର୍ଣ୍ଣ। ମୋ ଟପରେ କହିବାକୁ ଗଲେ ଓଡ଼ିଶାର ହିତ ବା ଓଡ଼ିଶା ଜନସାଧାରଣଙ୍କ ହିତରେ କାର୍ଯ୍ୟ, ତାକୁ ସମାଲୋଚନା କରିବାର କୌଣସି ଯଥାର୍ଥ ମତ ଦେଖାଯାଉ ନାହିଁ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କାହିଁକି ବୟାନ ଦେଲେ, କ'ଣ ପାଇଁ ଦେଲେ ମୋତେ ତ ପଚାରି ଦେଇନାହାନ୍ତି, ତେଣୁ କୌଣସି ନିଶ୍ଚିତ ଭାବରେ ଚିନ୍ତା କରିଥିବେ ଦେଇଥିବେ, ଯେହେତୁ ଦଳ ସଭାପତି ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଆଉ ଅତୀତରେ ଆପଣମାନେ ମଧ୍ୟ ଜାଣିଛନ୍ତି ଠିକଣା ସମୟରେ ସେ ଠିକଣା ନିଷ୍ପତ୍ତି ନିଅନ୍ତି। ତ କ'ଣ ସାମ୍ବାଦିକ ତାଙ୍କୁ ପ୍ରଶ୍ନ କରିଥିଲେ, ଯିଏ ପ୍ରଶ୍ନକର୍ତ୍ତା କ'ଣ ପ୍ରଶ୍ନ ପଚାରିଥିଲା, କେଉଁ ପ୍ରସଙ୍ଗରେ ସେ କହିଲେ ଏ କଥାଟା, ନାଇଁ ହଠାତ୍ ଆପଣଙ୍କୁ ଡାକି କହିନଥିବେ, ଆପଣଙ୍କ କିଏ ଯାଇଥିବ, କାହା ସାଙ୍ଗରେ କିଏ ଭେଟଘାଟ ହୋଇଥିବ, କୌଣସି ସମ୍ବାଦପତ୍ର ହେଉ ବା କୌଣସି ଲିଖିତ ଯାହା ପ୍ରିଣ୍ଟ ମିଡ଼ିଆ ହେଉ, ତ ଯେକୌଣସି ଗୋଟେ କିଏ ଆପଣଙ୍କ ଭଳି ଜଣେ କିଏ ଯାଇଥିବ, ତ ସେ କ'ଣ ପ୍ରଶ୍ନ, ଆଜ୍ଞା ଦେଖନ୍ତୁ ଜଣେ କିଏ ବରିଷ୍ଠ ସାମ୍ବାଦିକ କେଉଁ ପ୍ରସଙ୍ଗରେ ପ୍ରଶ୍ନ ପଚାରିଥିବେ ସେ ପ୍ରସଙ୍ଗରେ ସେ ଉତ୍ତରଟା ଦେଇଥିବେ। ସେ ଜଣେ ବିଜ୍ଞ ଜ୍ଞାନୀଗୁଣୀ ଲୋକ, 5 ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତେଣୁ ବୁଦ୍ଧି ବିଚାରିକି ମଧ୍ୟ ସେ ଷ୍ଟେଟମେଣ୍ଟଟା ଦେଇଥିବେ। ତ ତା'ପରେ ମୋର କୌଣସି ଟିପ୍ପଣୀ ଦେବା ମୁଖ୍ୟମନ୍ତ୍ରୀଙ୍କ ଟିପ୍ପଣୀ ଉପରେ ସମ୍ମୁଖୀନ ନୁହେଁ। ଆଜ୍ଞା ଶୁଣନ୍ତୁ, ବିରୋଧୀ ଦଳ ସମସ୍ତ କଥାର ତୋଡ଼ କାଢ଼ିବେ, ତ ତା'ର ଉପରେ ଆଲୋଚନା କରିକି ଟିପ୍ପଣୀ ଦେବାର କୌଣସି ଅବକାଶ ନାହିଁ, ଯେହେତୁ ମୋ ଦଳର ନେତା ସିଏ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ, ସିଏ ଯଦି ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ତ ତା'ପରେ ମୋର କହିବାଟା କୌଣସି ଉଚିତ ହେବ ନାହିଁ।